ଘରୋଇ ହସ୍ପିଟାଲରେ ଜଳିଗଲେ ରୋଗୀ, ଚିକିତ୍ସାଧୀନ ଅବସ୍ଥାରେ ସନ୍ଦେହଜନକ ମୃତ୍ୟୁ। ଦୋଷୀଙ୍କୁ ନ ଧରି ଚୁପ୍ ବସିଛି ପୋଲିସ। ତିନି ମାସ ହେଲାଣି ଆଗଉନି ପୋଲିସର ତଦନ୍ତ। ଗତ ମାର୍ଚ୍ଚ 20 ତାରିଖରେ ସମ୍ବଲପୁର ବୁର୍ଲା ଥାନା ମାର୍କେଟ ଛକର ଦୀପକ ଅଗ୍ରୱାଲ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଥିଲେ, ହେଲେ ଚିକିତ୍ସାଧୀନ ଅବସ୍ଥାରେ ସର୍ଟ ସର୍କିଟ ଯୋଗୁଁ ଦୀପକ ଅଗ୍ରୱାଲଙ୍କ ମୃତ୍ୟୁ ହୋଇଥିବା ଖବର ପ୍ରକାଶ ପାଇଥିଲା। ତେବେ ଦୀପକଙ୍କୁ ତାଙ୍କ ଘର ଲୋକଙ୍କ ସହ ମେଡିକାଲ ଷ୍ଟାଫ୍ ମିଳିମିଶି ମାରି ଦେଇଥିବା ଅଭିଯୋଗ କରିଛନ୍ତି ଶ୍ୱଶୁର ଘର ଲୋକେ। ଭୟଙ୍କର ଅଭିଯୋଗ ଆଣିଛନ୍ତି ଦୀପକଙ୍କ ସ୍ତ୍ରୀ, କହିଛନ୍ତି ଜମିବାଡ଼ି ବିବାଦରୁ ତାଙ୍କ ଦିଅରମାନେ ସବୁବେଳେ ମାରିଦେବାକୁ ଧମକ ଦେଉଥିଲେ। ତାଙ୍କ ଦିଅରମାନେ ମିଳିମିଶି ମାରି ଦେଇଥିବା ଅଭିଯୋଗ କରିଛନ୍ତି ମୀନାକ୍ଷୀ ଅଗ୍ରୱାଲ। ସେହି ଦିନ ଦୁଇଟା ଅଛି ଲୋକଙ୍କୁ ସେମାନେ ଡାକିଲେଟି ଆଉ 11:30 ବଜେ ଲାଇନ୍ ବି ନଥି ବେଲେ ମୋର ମୋବାଇଲ ବି ସ୍ୱିଚ୍ ଅଫ୍ ହେଇଥିଲା ନା। ସେମାନେ ତାଙ୍କର ଭାଇ ମାନେ କହିଲେ କି ତମେ ଘରକେ ଯାହା ଦେ ଆଉ ଆମେ ଯୁଗୁଛୁ, ତମେ ସକାଳୁ ମୁଁ 5 ବଜେ ଫେରି ଯାଏ ସବୁଦିନ ସକାଳୁ ରାତି 11:12 ବଜେ ଆସି 5 ବଜେ ଯାଏ। ସେ ଇ ଲୋକମାନେ ଯୁଗିବେ ତାଙ୍କର ସେ ଆମେ ଆଣିଛୁ ମାନେ ଯୁଗିବେ ବୋଲିକି ମୁଁ 11 ଆଉ ମୋତେ 5 ବଜେ ବାହାର ଲୋକ ଖବର ଦେଲେ କି ତମର ହଜବେଣ୍ଡର ଡେଥ୍ ହେଇଗଲା ନା। ଘର ଲୋକ କେବେ ଖବର ଦେଇ ନା କିଛି ନାହିଁ। ମୋର ସାଙ୍ଗେ ସେମାନେ ଚିଲି ଜାଣେ କହିଲେ ଧମକା ଧମକି, ହଁ ଧମକା ଧମକି। ମୋର ଛୁଆ ସାମ୍ନାରେ ବି ମୋର ସାମ୍ନାରେ ବି ପୋଲିସକୁ କାଠଗଡାକୁ ଟାଣିଛନ୍ତି ଦୀପକଙ୍କ ଶ୍ୱଶୁର ଘର ଲୋକେ। ସେମାନଙ୍କ ଅଭିଯୋଗ ପୋଲିସ ଜାଣିଶୁଣି ମାମଲାକୁ ଚପାଇ ଦେବାକୁ ଚେଷ୍ଟା କରୁଛି। ତିନି ମାସ ତଳେ ଏନେଇ ବୁର୍ଲା ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି, ହେଲେ ଏବେ ଯାଏ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ମାର୍ଚ୍ଚ 20 ଗୁପ୍ତା ନର୍ସିଂ ହୋମରେ ଗୁପ୍ତା ନର୍ସିଂ ହୋମ ବାଲା ଆଉ ତାଙ୍କ ପରିବାର ବାଲି ମିଶିକି ତାଙ୍କୁ ସେମାନେ ଜିଅନ୍ତା ଜାଳି ଯାଇଥିଲେ ଆଉ ତାଙ୍କ ଲାଇଫ୍ ଉପରେ ରିକ୍ସ ଥିଲା ବୋଲିକି ଆମେ 8 ଦିନ ଆଗରୁ ବୁର୍ଲା ଥାନାରେ ଆମେ ଗୋଟେ କମ୍ପ୍ଲେନ୍ ଦେଇଥିଲୁ ତାଙ୍କ ଲାଇଫ୍ ଉପରେ ରିକ୍ସ ଅଛି, ସେମାନେ ମାରବାର ଲାଗି ସେମାନେ ପୁରା ଷଡ଼ଯନ୍ତ୍ର କରିକି ରଖିଛନ୍। ଲେକିନ୍ ସେ ତାର ପରେ ବି ବୁର୍ଲା ପୋଲିସ ଆମର କେନ୍ସି କଥା କେନ୍ଦ୍ର ଶୁଣିଲା, ଯେନ୍ ତାର ପରିଣତି ଆମକୁ 20 ଦିନରେ ଦେଖବାର୍କେ ମିଳିଲା। 20 ଦିନ ପରେ ଯେତେବେଳେ ଆମେ କମ୍ପ୍ଲେନ୍ ଦେଲୁ ସେ ଆମର କମ୍ପ୍ଲେନ୍ ବି ନ ରଖୁଛି, ତ ଆମେ ଏସ୍ପି ସାର୍ ଆସିକରି ଏଠାନେ ଆମେ କମ୍ପ୍ଲେନ୍ ଦେଲା ପରେ ସେ ଜିନିଷଟାକେ ଇନକ୍ୱାରି ସେ କରିଛନ୍ ଆଉ ଖାଲି ଇନକ୍ୱାରି ବୋଲିକି ଆଜି 3 ମାସ ହେଇଗଲାନ ସେମାନେ କେନ୍ସି ଜିନିଷ ନା କରବାର୍। ଆମେ ବୁର୍ଲା ଥାନାକେ ଦୌଡ଼ି ଦୌଡ଼ି ପୁରା ଅଥା ହେଇଗଲନ, ଏସ୍ପି ଅଫିସ୍କେ ଆମେ ଆସି ଆସି ଅଥା ହେଇଗଲନ, ଆମର କଥା କିଏ କେନ୍ସି ଜିନିଷ ନା ଶୁଣିବା। ଘଟଣା ନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ଦୀପକଙ୍କ ଶ୍ୱଶୁର ଘର ଲୋକଙ୍କ ଚରମ ନିଷ୍ପତ୍ତି, ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ ଏସ୍ପି ଅଫିସ ସାମ୍ନାରେ ଧାରଣାରେ ବସିବାକୁ ଧମକ ଦେଇଛନ୍ତି। ମୀନାକ୍ଷୀ ତାଙ୍କ ପରିବାର ସହିତ ସ୍ୱାମୀର ହତ୍ୟା ଘଟଣା ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ 2-2 ଥର, ହେଲେ ଏସ୍ପି କୌଣସି ପ୍ରକାର ନଥିଲେ। ପରିସ୍ଥିତି ତାଙ୍କ ପରିବାର ଲୋକେ ରାଜ୍ୟ ମାନବିକତାର କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତେବେ ଦେଖିବାକୁ ରହିଲା ଯେ ରାଜ୍ୟ ମାନବିକତାର କମିଶନର ତାଙ୍କୁ କୌଣସି ପ୍ରକାର ନ୍ୟାୟ ଦେଇପାରୁଛନ୍ତି ନା ସମ୍ବଲପୁର ଏସ୍ପିଙ୍କ ଭଳିଆ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଲୟ ଭୋଇ, ଦୀର୍ଘ ରଡିନ୍।